ମନ୍ଦିରର ଭୂମି ଓଡ଼ିଶା। ଚାରିଧାମରୁ ଏକ ପୁଣ୍ୟ ତଥା ପବିତ୍ର ଧାମ ଏହି ମାଟି। ଏଠି ଭକ୍ତ ଭଗବାନଙ୍କର ସମ୍ପର୍କ ବିଶ୍ୱାସ ସହ ଯୋଡ଼ା। ଓଡ଼ିଆଙ୍କର ଜୀବନ ମନ୍ଦିରର ସକାଳ ଆଳତୀରୁ ଆରମ୍ଭ ହୋଇ ରାତିରେ ଈଶ୍ୱରଙ୍କର ସ୍ମରଣରେ ସରିଥାଏ। କଥା କୁହା ଏ ମାଟିର ଦେବତା ଦାସିଆ ବାଉରୀ ହାତରୁ ନଡ଼ିଆ ନେବା ହେଉ କି ଭକ୍ତ ସାଲବେଗଙ୍କୁ ଅପେକ୍ଷା କରି ରହିଥିବା ସେ ଠାକୁରଙ୍କର କଥା ହେଉ, ଓଡ଼ିଆମାନଙ୍କ ଜୀବନରେ ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ଈଶ୍ୱର ସବୁବେଳେ ଯୋଡ଼ି ହୋଇ ରହିଥାନ୍ତି। ଏଠି ଭକ୍ତ ଭଗବାନ ବିନା ଆଉ ଭଗବାନ ଭକ୍ତଙ୍କ ବିନା ସବୁବେଳେ ଅଧୁରା। କରୋନା କଟକଣା କାରଣରୁ ରାଜ୍ୟର ସମସ୍ତ ବଡ଼ ଛୋଟ ମନ୍ଦିରମାନଙ୍କରେ ଭକ୍ତଙ୍କର ପ୍ରବେଶକୁ ନେଇ କଟକଣା ଜାରି ହୋଇଛି। ସତେ ଯେମିତି ଏ ମହାମାରୀ ଏକ ଅଦୃଶ୍ୟ ଲକ୍ଷ୍ମଣ ରେଖା ଭକ୍ତ ଆଉ ଭଗବାନଙ୍କ ମଝିରେ ଟାଣି ଦେଇ ଯାଇଛି। ଭକ୍ତଙ୍କର କୋଳାହଳରେ ପୁରି ଉଠୁଥିବା ସେ ମନ୍ଦିରର ପ୍ରାଙ୍ଗଣ ଆଜି ସୁନସାନ। ଘଣ୍ଟ ହୁଳହୁଳିର ତାଳରେ ଝୁମି ଉଠୁଥିବା ସେ ମଣ୍ଡପ ଆଜି ଖାଁ ଖାଁ। ଈଶ୍ୱର ପୂଜା ପାଉଛନ୍ତି ସତ, କିନ୍ତୁ ଭକ୍ତଙ୍କର ଅନୁପସ୍ଥିତିରେ ଆଜି ଈଶ୍ୱର ବି ଉଦାସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମନ୍ଦିର ଆଜି ବହୁତ ଦିନ ହେଲା ବନ୍ଦ ହେଇଗଲାଣି। ଆମେ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନୁ। ତେଣୁକରି ଆମର ବହୁତ ଆଶା ଥିଲେ ମଧ୍ୟ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନୁ। ଆମର ଯଦି ଭକ୍ତି ଥିବ, ଜଗନ୍ନାଥଙ୍କର ବିଶ୍ୱାସ ଥିବ ଏବଂ ଦିନ ନା ଦିନ ଭଗବାନ ଆମକୁ ସାହାଯ୍ୟ ଦେଖାଦେବେ ଏବଂ ଆମେ ତାଙ୍କୁ ଦର୍ଶନ କରିବି ଆମେ ମୁକ୍ତି ଲାଭ ପାଇବୁ ବୋଲି ଆଶା କରୁଛୁ। ଏତିକି ଯେ ଆମର ବିଶ୍ୱାସ ଓ ଭକ୍ତି ବଳରେ ଜଗନ୍ନାଥଙ୍କ ମୂର୍ତ୍ତି ସମସ୍ତଙ୍କ ବିଶ୍ୱାସ ମିଳେ, ଭଗବାନ ବିଶ୍ୱାସରେ। କେବଳ ସେତିକି ନୁହେଁ, ଏହି କରୋନା ମହାମାରୀ ଈଶ୍ୱରଙ୍କର ଅନେକ ଭକ୍ତଙ୍କର ଜୀବିକାର ପନ୍ଥାକୁ ଛଡ଼େଇ ନେଇଛି। ଠାକୁରଙ୍କର ଦୈନିକ ନୀତିକାନ୍ତି ସହ ପୂଜାରୀମାନଙ୍କର ଚଳିବାର ସେହି କେତୋଟି ବନ୍ଦୋବସ୍ତକୁ ମଧ୍ୟ ଏ କରୋନା ମହାମାରୀ ସମ୍ପୂର୍ଣ୍ଣ ଭାବରେ ଠପ୍ କରିଦେଇଛି। ଏ ତ 2 ବର୍ଷ ହେଲା ଯେ କରୋନା ଯାହା ହେଲାଣି, ଏ ମନ୍ଦିରକୁ ବି ଭକ୍ତମାନେ କି ଆସୁନାହାନ୍ତି। ଆମ ରୋଜଗାର ଫନ୍ଦା ବି ଗଲା। ଆଉ ଦ୍ୱିତୀୟରେ ଯଦି ଭଗବାନ ଯାହା କରିବେ, ଆଉ ଯଦି ସେଥିରୁ ମୁକ୍ତ କରିବେ କରିବେ, ନହେଲେ ଆଉ କ'ଣ କରିବୁ? ଆମ ଜୀବିକା ବି ସବୁ ପଡ଼ିଲାଣି। ଆଉ ଏମିତି ତ ଲାଗି ରହିଛି, ଆଉ କ'ଣ କରିବା? ଆଉ ତେଣୁ ଏ ଭଗବାନ ଉପରେ ସବୁ ନିର୍ଭର ଦିଆହେଉଛି, ଯାହାକି ଏ ମହାମାରୀରୁ ସମସ୍ତଙ୍କୁ ରକ୍ଷା କରନ୍ତୁ ଏବଂ ଆମର ଜୀବିକା ବା ଭଲ ମନ୍ଦରେ ଯେମିତି ସହାୟ ହଉ ଭଗବାନ କରନ୍ତୁ, ସେଇଥିପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରି ଏତିକି କହୁଛି। ଆଉ କ'ଣ କରିବା? ତେବେ ସବୁ ପରେ ବି ଏ ବିଶ୍ୱାସ, ପୁଣି ପୁରି ଉଠିବ ମନ୍ଦିରର ପ୍ରାଙ୍ଗଣ ଭକ୍ତଙ୍କର କୋଳାହଳରେ। ପୁଣି ଫେରିବ ଭକ୍ତ ଓ ଈଶ୍ୱର ଉଭୟଙ୍କ ମୁହଁରେ ହସ। କେନ୍ଦ୍ରାପଡ଼ାରୁ ମନୀଷା ଦାସଙ୍କ ରିପୋର୍ଟ, ଆଇଆଇଏମ୍ସି।